गीत कथा गोटे गीत शुणी मुझे झानी आई गली कहीं कह गीत कि अरे गोटे गीत था ए आम गाँ थे जी आसी फेर बार बाट भूली ये तो भल गीतटा भल गीत कौन भितर को जाओ गीतटा हूँ देख शुणु कौन है आम गाँ को थे जी आसी फेरबार बाट भूली मुझे सब लोक गुरा मारे पोथी पकाउन ना कौन ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି ଏ ଆମ ଗାଁ ପରି ଗାଁ ନାହିଁ ଆମ ନଈ ପରି ନଈ ନାହିଁ ଆମ ନାଳ ପରି ନାଳ ନାହିଁ ଆମ ଗାଁରେ ସବୁ ଅଛି ତମ ଗାଁରେ ସେଟା କିଛି ନାହିଁ ବେକାର କଥା ତ କର ମତେ ଭଲ ଲାଗେନି ଜାଣିଲୁ ଏ ନାଳ ନର୍ଦ୍ଦମା ଡିଆଁ ଡିଆଁ କରି ଆଣି ମୋତେ ଜଙ୍ଗଲ ମଝିରେ ବସେଇଛୁ ଏଇସବୁ କଥା ମୋତେ ଆସି କହୁଛୁ ମୁଁ ଯାଉଛି ମୋ ପୁଅ କାନ୍ଦିଲା ଯେତେବେଳେ କ୍ଷୀର ଦେବି ନା ନାଇଁ ମୋ ବୁଝିବା ଭୁଲ ଡବା କ୍ଷୀର ହେଇଥିବ ଭାଇ କ'ଣ ଶୁଣ ଶୁଣ ଏଇଟା ଆଉ ଦୁଇ ଚାରିଟା ଗୀତ ରହିଲା ବା